ଏହି ପବିତ୍ର ମହର୍ଷି ଜୟନ୍ତୀ ଅବସରରେ ଚେତନାର ଜଣେ ଗୁରୁ ଏବଂ ବିଶ୍ୱ ଶିକ୍ଷକଙ୍କର ଜୀବନ ଏବଂ ଦୃଷ୍ଟିକୋଣକୁ ଆମେ ସମ୍ମାନ କରୁଛୁ, ଯିଏ ପ୍ରାଚୀନ ଜ୍ଞାନକୁ ଆଧୁନିକ ଜୀବନରେ ଆଣିଥିଲେ। ମହର୍ଷି ମହେଶ ଯୋଗୀଜୀ ଏକ ଗଭୀର ସତ୍ୟ ପ୍ରକାଶ କରିଥିଲେ ଯେ ଚେତନା ହେଉଛି ଜୀବନର ମୂଳଦୁଆ। ଯେତେବେଳେ ମନ ଏହାର ଗଭୀରତମ ଶାନ୍ତ ଚେତନା ଅବସ୍ଥାରେ ସ୍ଥିର ହୁଏ, ମାନବ ଦକ୍ଷତା ପ୍ରାକୃତିକ ଭାବରେ ବିକଶିତ ହୁଏ। ସ୍ପଷ୍ଟତା, ସୃଜନଶୀଳତା, ସ୍ୱାସ୍ଥ୍ୟ ଏବଂ ସଦ୍ଭାବ ବିନା ପ୍ରୟାସରେ ଉତ୍ପନ୍ନ ହୁଏ। ଭାବାତୀତ ଧ୍ୟାନ ମାଧ୍ୟମରେ ମହର୍ଷିଜୀ ଏକ ସରଳ ଏବଂ ସହଜ କୌଶଳ ପ୍ରଦାନ କରିଥିଲେ, ଯାହା ମନକୁ ତାର ପୃଷ୍ଠ ବିଚାର ସ୍ତର ଅତିକ୍ରମ କରି ସମସ୍ତ ବିଚାର ଏବଂ ବୁଦ୍ଧିର ଉତ୍ସ ବିଶୁଦ୍ଧ ଚେତନାକୁ ଅନୁଭବ କରିବାକୁ ପ୍ରେରିତ କରିଥାଏ। ଏହି ଗଭୀର ଆନ୍ତରିକ ଚେତନା ଜୀବନରୁ ପ୍ରତ୍ୟାହୃତ ହୋଇନଥାଏ, ବରଂ ଏହା କୌଶଳପୂର୍ଣ୍ଣ କାର୍ଯ୍ୟ ଏବଂ ସଫଳ ଜୀବନଯାପନର ଆଧାର ହୋଇଥାଏ। ବୈଦିକ ଜ୍ଞାନକୁ ଆଧୁନିକ ବିଜ୍ଞାନ ସହିତ ଯୋଡ଼ିବାକୁ ଯାଇ ମହର୍ଷିଜୀ ଦଶନ୍ଧି ଧରି ଗବେଷଣାକୁ ପ୍ରେରଣା ଦେଇଥିଲେ, ଯାହା ଦର୍ଶାଉଛି ଯେ ଭାବାତୀତ ଧ୍ୟାନ ଅବସାଦ ହ୍ରାସ କରେ, ମସ୍ତିଷ୍କର କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣେ ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି କରେ। ମହର୍ଷିଜୀ ମଧ୍ୟ ଚେତନାସୃଷ୍ଟ ଏକ ସମନ୍ୱିତ ବିଶ୍ୱର ପରିକଳ୍ପନା କରିଥିଲେ, ଯେଉଁଠାରେ ବ୍ୟକ୍ତିଗତ ପରିବର୍ତ୍ତନ ସମାଜକୁ ସ୍ୱତଃ ଉନ୍ନତ କରିଥାଏ। ଆଜି ଲକ୍ଷ ଲକ୍ଷ ଲୋକ ମହର୍ଷିଜୀଙ୍କର ଅନନ୍ତ ଅବଦାନରୁ ଉପକୃତ ହେଉଛନ୍ତି। ଏହି ମହର୍ଷି ଜୟନ୍ତୀରେ ଆମ୍ଭେମାନେ ଗୋଟିଏ ଦୃଷ୍ଟିକୋଣ ପାଇଁ ଗଭୀର କୃତଜ୍ଞତା ପ୍ରକାଶ କରୁଛୁ, ଯାହା ମାନବ ଜାତିକୁ ଆନ୍ତରିକ ଚେତନା, ଅର୍ଥପୂର୍ଣ୍ଣ କାର୍ଯ୍ୟ ଏବଂ ସ୍ଥାୟୀ ଶାନ୍ତି ଆଡ଼କୁ ମାର୍ଗଦର୍ଶନ କରିଥାଏ। ଜୟ ଗୁରୁଦେବ।